ଜମି ମୁଣ୍ଡରେ ହାତ ଦେଇ ବସିଛି ଜାତି। ରାଜ୍ୟରେ ଉଠା ଜଳସେଚନ ବିଭାଗରେ ମହାଦୁର୍ନୀତି। ସରକାରଙ୍କ ପ୍ରତିଶ୍ରୁତିକୁ 18 ବର୍ଷ ପୂରଣ ପରେ ବି ବଦଳିନି ସ୍ଥିତି। ବେଫିକର ସରକାର, ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଜାରି। ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଉଠା ଜଳସେଚନ ପ୍ରକଳ୍ପ ଉପରେ ଭରସା ରଖିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେଉଁଠି ଏଲ୍ଆଇ ପଏଣ୍ଟ କାମ ନ ସରୁଣୁ ପାଇପ୍ ଫାଟିଛି ତ ଆଉ କେଉଁଠି ଜମିରେ ପହଞ୍ଚି ପାରୁନି କେନାଲ ପାଣି। ସାରା ରାଜ୍ୟରେ ଦୁଃସ୍ଥିତିରେ ଚାଷୀ। ଉଠା ଜଳସେଚନ ପ୍ରକଳ୍ପ ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ଦୁର୍ନୀତି ଯୋଗୁଁ ଉପକୃତ ହୋଇପାରୁନି ଚାଷୀ। ବର୍ଷେ ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜମିକୁ ପାଣି ମାଡ଼ିବା ପୂର୍ବରୁ ପୋତା ଯାଇଥିବା ପାଇପ୍ ଫାଟି ଯାଇଛି। ଉଠା ଜଳସେଚନ ହେଇଛି ଯେ ଆମର ପାଇପ୍ ଫାଇପ୍ ସବୁ ଫାଟି ଯାଉଛି ବାବା, ଆରୁ ଆମଟା ଚାଷୀ ଆମେ ସମସ୍ତ ଲୋକ ପାଣି ପେଇ ପାରବାରନି, ଆରୁ ଉପରକେ ଉଠବାରନି। ପାଣି ଯେତେ ଦୂର ପାଇପ୍ ଦିଛେ ସେତେ ଦୂର ଆମକୁ ପାଇପ୍ କୌଣସି ଜାଗାରେ ଆରୁ ପାଣି ପେଲାରନି। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ବି ଚାଷୀଙ୍କ ସମଦଶା। ଦଣ୍ଡାଧାର ଡ୍ୟାମ୍ରୁ ଜଳସେଚନ ଯୋଜନା ଫେଲ୍ ମାରିଛି, ଫଳରେ ହଜାର ହଜାର ଏକର ଚାଷ ଜମିରେ ଫସଲ ଉଜୁଡ଼ି ଯିବାକୁ ବସିଛି। ରାଜ୍ୟ ସରକାର ଚାଷ ଜମିରେ ପାଣି ମାଡ଼ୁଥିବା ଡିଣ୍ଡିମ ପିଟୁଥିବା ବେଳେ ଚାଷୀ ପାଣି ପାଇଁ ବିକଳ ହେଉଛନ୍ତି। ଦୀର୍ଘ ବହୁତ ଥର ମେସିନ୍ ବସିଛି, କିନ୍ତୁ ଦେଖିଲା ବେଳକୁ ମେସିନ୍ ନାହିଁ କି ପାଣି ନାହିଁ, କିନ୍ତୁ ଦେଖିଲା ମେସିନ୍ କୁଆଡ଼େ ଗଲା। ଆମେ ଅଫିସକୁ ବାରମ୍ବାର ଯାଇଛୁ, ବାରମ୍ବାର ପଚାରିଲା ବେଳକୁ ଅଫିସବାଲା କହିଲା ମେସିନ୍ ଯେଉଁଦିନ ଚୋରି ହେଇଛି ମୁଁ ଜାଣିଛି। ତାହେଲେ ଆପଣ କେମିତି ଘରେ ବସିଛନ୍ତି ଅଫିସରେ କେମିତି ଜାଣିଲେ? ଆମ ଜମିରେ ପାଣି ମାଡ଼ୁନି କି କିଛି ନାହିଁ, ଆମକୁ ଜଳକର ଦିଅ। କେଉଁଠୁ ଜଳକର ଦେବେ ଚାଷୀ? ଆଜ୍ଞା ବହୁତ ଜମି ଏଠି ଦେଖନ୍ତୁ, ଆମର ପ୍ରାୟ 10-20-25 ଏକର ଖଣ୍ଡେ ଜମି ବି ସେଇଠି ରହିଛି। ସେପଟେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ ଅଞ୍ଚଳରେ ମରୁଡ଼ି ସ୍ଥିତି। ଏକର ଏକର ଚାଷ ଜମିରେ ଚରୁଛନ୍ତି ଗାଈ ଗୋରୁ। ପ୍ରଚଣ୍ଡ ଖରାରେ ଧାନ ଫସଲ ମରିବାକୁ ଲାଗିଲାଣି। ସୀମାନ୍ତ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ସାଙ୍ଗକୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହେଉଛି। ଆମେ ଧାନ ଚାଷ କରିଥିଲୁ, ଆମର ଧାନ ଚାଷ ବୁଲୁ ଠିକ କଲୁ, ଅଖରଲା 82 ରୂପା କିଛି ଚଲଲା, ପୁରା ଧାନ ପୁରା ଜଲି ପଡ଼ିଗଲା। ଏବେ ଗାଈ ବଲଦ ବି ପୁରା ଚରାଇ ଦେଲୁ ନେ, ଆମେ କର୍ଜା କରି କରି ବି ମାନେ ଧାନ ବିହନ ଆଣିକରି ବୁଲିଥିଲୁ। ଏବେ ଆମେ ଚାଷୀ ଆମେ ମହାଜନକୁ ଶୁଝିବାର ଲାଗି ଆମକୁ ଖୁବ ମୁସ୍କିଲ ପଡ଼ିଯାଇଛେ, ଆର୍ ଆମେ କେନ୍ତା କଲେ ଆମେ ଶୁଝି ପାର୍ମୁ ବୋଲିକି ଆମେ ଚିନ୍ତା ମାନେ ଆସିଗଲା। ସେ ଚାଷ ହେଲେ ତ ଆମେ ବି ଚଲି ପାରୁ, ଏବେ ତ ଜମିରେ ତ ଚାଷ ତ ଗଜା ଅଖରା ବି ନେଇନେ, ସବୁ ତ ଜଲି ପଡ଼ି ଯାଉଛେ, ଆର୍ କେଁ କର୍ମୁ ତା। ଜଳସେଚନକୁ ନେଇ ବିକାଶର ଗୋଲାପୀ ଛବି ଦେଖାଇ ରାଜ୍ୟବାସୀଙ୍କ ଜଳକା କରି ଆସିଛନ୍ତି ରାଜ୍ୟ ସରକାର। 2005-06 ରାଜ୍ୟ ସରକାର ଘୋଷଣା କରିଥିଲେ 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ ସୁବିଧା କରିବେ। 35%ରୁ କମ୍ ଜଳସେଚନ ସୁବିଧା ଥିବା ରାଜ୍ୟର 198 ବ୍ଲକରେ ବିଭିନ୍ନ ଯୋଜନା ହାତକୁ ନେଇଥିଲେ ରାଜ୍ୟ ସରକାର, କିନ୍ତୁ ଦୀର୍ଘ 18 ବର୍ଷ ପରେ 149 ବ୍ଲକରେ ମାତ୍ର 35%ରୁ ଅଧିକ ଜଳସେଚନ ସୁବିଧା କରାଯାଇପାରିଛି। ଅର୍ଥାତ୍ 49 ବ୍ଲକରେ ଏବେ ସୁଦ୍ଧା 35%ରୁ କମ୍ ଜମିକୁ ଜଳସେଚନ ସୁବିଧା ମିଳିପାରୁଛି। ସାରା ରାଜ୍ୟରେ ଜଳସେଚନର ଦୟନୀୟ ଚିତ୍ର। 23 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ଜୁନାଗଡ଼ରୁ କୁମାରମଣି ଦୁର୍ଗା, କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକ, ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।